ଗତକାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ବିଧାୟକଙ୍କ ବିକାଶର ଆଉ ଏକ ପଦଧ୍ୱନି। କରୋନା ସମୟରେ ରକ୍ତର ଆବଶ୍ୟକତାକୁ ଅନୁଭବ କରି ସୋର ଟାଉନ ହଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରି ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିଲେ। ଏଠାରୁ ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ନିର୍ବାଚନ ମଣ୍ଡଳୀରୁ ମହିଳାମାନଙ୍କୁ ନେଇ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଧାୟକ ପରଶୁରାମ ଧଡ଼ା, ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ନଗର ସଭାପତି ସୁକାନ୍ତ ମିଶ୍ର, ବାହାନଗା ବ୍ଲକ ସଭାପତି ଅଜୟ କୁମାର ପଣ୍ଡା, ମହିଳା ସଭାନେତ୍ରୀ ପୁଷ୍ପଲତା ଜେନା, ସୋର ପୌରପାଳିକାର ମହିଳା ସଭାନେତ୍ରୀ ସସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରଣତୀ ମହାଳିକ ପ୍ରମୁଖ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ କଂଗ୍ରେସରୁ ଇସ୍ତଫା ଦେଇଥିବା ବହୁ କଂଗ୍ରେସ କର୍ମୀ ମଧ୍ୟ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ। ବିଧାୟକ ପରଶୁରାମ ଧଡ଼ା ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୋର ମ୍ୟୁନିସିପାଲିଟିର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ପରିଶେଷରେ ବିଧାୟକ ଓ ସାଂସଦ ମିଳିତ ଭାବେ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ, ସୋର ବ୍ଲକ ଓ ସୋର ପୌରପାଳିକାର ସମସ୍ତ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ଆଜି ଓଡ଼ିଶାର ଏକମାତ୍ର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଆଜି 23 ବର୍ଷ ପୁରି 24 ବର୍ଷରେ ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ସୋର ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଗଲା। ଏବଂ ସକାଳ ଭଳି ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର 160 ୟୁନିଟ୍ ବ୍ଲଡ୍ କଲେକ୍ସନ୍ ହୋଇଥିଲା ଏବଂ ଦ୍ୱିତୀୟାର୍ଦ୍ଧରେ ମହିଳା ସମାବେଶ ଆୟୋଜନ କରାଯାଇଥିଲା। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ। We'll be right back.